ଦର୍ଶକ ବନ୍ଧୁ, ଆଜି ଏମିତି ଜଣେ ଭକ୍ତଙ୍କ କଥା କହି ରଖିବି। ତାଙ୍କର ନାମ ନବ। ପ୍ରତ୍ୟେକ ଦିନ ଅନ୍ନ ପ୍ରସ୍ତୁତ କରି ନିଜର ଗୃହର ଠାକୁର ଘରେ ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଦିନକର କଥା, ଅନ୍ନ ପ୍ରସ୍ତୁତ କରି ଠାକୁର ଘରକୁ ନେଇ ଯିବା ବେଳେ ହଠାତ୍ ଗୋଟେ ଡାକ ଶୁଭିଲା, ବାବୁ କିଛି ଖାଇବାକୁ ମିଳିବ? ତାକୁ ଦେଖି ନବ ଆଉ କିଛି ଆଗ ପଛ ନ ଭାବି ସେ ଧରିଥିବା ଭୋଗ ଥାଳିକୁ ତାକୁ ଗୃହକୁ ଡାକି ବସାଇ ଖାଇବା ପାଇଁ ବାଢ଼ିଦେଲେ। ପଢ଼ାଖୁଡ଼ା ସାରି ଅନ୍ୟ ଏକ ଥାଳିରେ ଅନ୍ନ ପ୍ରସ୍ତୁତ କରି ଠାକୁର ଘରକୁ ନେଇ ଚାଲିଗଲେ। ପୂଜା ସାରି ଆସି ଫେରିଲା ବେଳକୁ ଦେଖେ ତ ପିଲାଟି ନାହିଁ। ବାଳକଟି ସତେ ଉଭାନ ହୋଇଯାଇଛି ଏବଂ ଯେମିତି ପ୍ରସାଦ ଥିଲା ସେମିତି ହିଁ ଅଛି। ଜମା ବି ହାତ ମରା ହୋଇନି। ନବ ଆସି ବାହାରେ ଅନେକ ଖୋଜାଖୋଜି କଲେ, ହେଲେ ପାଇଲେ ନାହିଁ। ସେ ବାଳକଟିକୁ ନ ପାଇ ନବ ଘରକୁ ଫେରିଗଲେ। ଘରେ ଯାଇ ଦେଖନ୍ତି ତ ଘରଟି ଚନ୍ଦନ ଏବଂ ତୁଳସୀ ମହକରେ ଫାଟି ପଡ଼ୁଛି। ନବ ଅନେକ ଚିନ୍ତା କଲେ। ଚିନ୍ତା କଲା ପରେ ଜାଣିପାରିଲେ ମହାପ୍ରଭୁ ନିଜେ ଆସି ତାଙ୍କ ଗୃହରୁ ପ୍ରସାଦ ସେବନ କରି ଚାଲିଗଲେ। ମୋର ଦୁର୍ଭାଗ୍ୟ, ମୁଁ ତାଙ୍କୁ ଜାଣିପାରିଲି ନାହିଁ। ନବଙ୍କର ଆଜି ବି ମନେ ପଡ଼େ ସେଇ କଥା। ମହାପ୍ରଭୁ ନିଜେ ଆସି ମୋ ଘରେ ପ୍ରସାଦ ସେବନ କରି ଚାଲିଗଲେ, ହେଲେ ମୁଁ ଟିକେ ବି ଜାଣିପାରିଲିନି। ଖୁସି ଆନନ୍ଦରେ ଭରିଯାଏ ତାଙ୍କ ମନ। ସତରେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର ଲୀଳା।